आपण खाऊवा भात गुंडारे गोटे कृषक देहर लहू लुह सांगू तार श्रम और समय बोली हो रही। अयो मूसा तुम भाग्य बहुत तेज अछि। हाँ ठीक कथा मु तो केते थर आगु आसी बाबू को जमा देखा पाइनी। नियो एथिरे तुम ना गाँ सब लिखि दियो मुनि की सार को दे देनी से डाकिले तुम भीतर को हला। नियो तो लेखा पढ़ा किसी जानी नहीं आपण लिखि दउतांती। हो को आ कौन लिखिली? चासी। चासी तुम ना चासी? नहीं मो नाटा बलभद्र परिडा बंधनी भितर चासी गाँ मधुपुर बापा को ना कहबी? नहीं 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 हे गला मौसा बाबू दे दीजिए। हैं तुम बसो बाबू डाकिए। बाबू नमस्कार मु आपन को देखा करिया पे मधुपुर आछि। मधुपुर आम गाँ मो ना बलभद्र परिडा मु मधुपुर जन चासी आज्ञा। मते बेटी छाड़ दियो तमे जा परे आसो। आज्ञा जेते थर आछि आपन को देखा पाइनी आज्ञा। मधुपुर एठु आज्ञा 5 माइल बाट खरा तो छाड़ आइकी आसिया को भारी कष्ट होछि आज्ञा। ओहो सार कौन कहले सुने गले ने? हैं सार पा कहले तुम परे आसीबो जा तुम परे आसीबो। बाबू आपण गले बाबू बाबू मो कथा बाबू बाबू मो कथा टिके सुनो बाबू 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 मो कथा टिके सुनो बाबू आपन को देखा करी बोले मो आपन को ऑफिस आगे 3 घंटा का अपेक्षा करती हो। ओहो की आश्चर्य लोक क्यों तमें सार को बाहर अपेक्षा करियो बोली सार को ऑफिस भीतर कुछ काम धंदा नहीं। ना ना मु से कथा कहती कहली बाबू हमर एठिकार केते बड़ा ऑफिसर तांको मुंड ऊपर केते दायित्वर बोझ मोर कोन अछि मु त बड़े मुंडिया चासी थिए ये 3 घंटा कोन मु सेमिति हेले 3 दिन काल बे अपेक्षा करबी। देखंतु लंच पर मोर इंपोर्टेंट मीटिंग अछि एठी भी मोर एमति लेट हे गलानी मते जीवा को दियो। मु आपन कर जम्मा बेसी समय नबिनी बाबू मु 2 मिनिट रे मो कथा सब सार देबी खाली टिके मो कथा सुनतु बाबू। पांच प्राणी कुटुंब मो ऊपर निर्भर करी चलु चाष छड़ा मोर आउ किछि व्यवसाय नहीं बाबू। आपन जदि टिके मो कथा न सुनिबे
ମୋ 5 ପାଳି କୁଟୁମ୍ବ ଭାସିଯିବେ ବାବୁ। ମତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଲଞ୍ଚ କରିବାକୁ ବାହାରିଛି, ତମେ ପରେ ଆସ। ମୋ କଥା ଟିକେ ବୁଝିଦେଇ ଯାଆନ୍ତୁ ଆଜ୍ଞା। ରଙ୍ଗନିଧି ଆଜ୍ଞା ତମେ ଚାଲ ଏଠୁ ଚାଲ। ସାର୍ ଆପଣ ଗଲେ ଗଲେ ବୁଢ଼ା ଲୋକଟା ହେଲଣି, ତୁମେ କଥାଟା କ'ଣ ବୁଝିପାରୁନ ନା କ'ଣ? ତୁମେ ପରେ କଥା ହବ, ଚାଲ। ସାର୍ ଆପଣ ଗଲେ ଟିକେ କହିଦେବି ସାର୍। ଆପଣ ଯାଆନ୍ତୁ ସାର୍। ମୁଁ ଟିକେ ବାବୁ ଯାଆନ୍ତୁ। ରୁହନ୍ତୁ ଆଜ୍ଞା, ପଳେଇ ଯାଉଛନ୍ତି କୁଆଡ଼େ? ଆପଣ ଏ ମଉସାଙ୍କ କଥା ନ ଶୁଣି ଏଠୁ ଇଞ୍ଚେ ବି ଆଗକୁ ଯାଇପାରିବେନି। ମଉସା ଏମିତି କିଏ କି? ସାଧାରଣ ଜନତା। ମୋ ଗଣତନ୍ତ୍ର ରାଷ୍ଟ୍ରର ମଉସା ହେଉଛନ୍ତି ଜଣେ ସାଧାରଣ ଜନତା। ୟାଙ୍କ ବିନା ଆପଣମାନଙ୍କର ଅସ୍ତିତ୍ୱ ଗୋଟେ ବିଗ୍ ଜିରୋ। ସିଏ ଠିଆ ହେଇଥାନ୍ତୁ ନା କାହିଁକି, ମୁଁ ଏବେ କାହା କଥା ଶୁଣିପାରିବିନି। ମତେ ଭୋକ ହେଲାଣି, ମୁଁ ଲଞ୍ଚ କରିବାକୁ ଯାଉଛି। ଲଞ୍ଚ କରିବାକୁ ଯାଉଛନ୍ତି? ବହୁତ ଜୋରସେ ଭୋକ ହେଉଛି ନାହିଁ? କେବେ ଥରେ ପେଟର ଭୋକକୁ ପଚାରି ବୁଝୁଛନ୍ତି? ସେ ଭୋକ ମେଣ୍ଟାଇବା ପାଇଁ ଆପଣ ଯେଉଁ ଭାତ ଗୁଣ୍ଡା ଖାଉଛନ୍ତି ସେଟା ଆସୁଛି କେଉଁଠୁ? ଡାଇନିଂ ଟେବୁଲରେ ଖୁଆଇଥିବା ଭଳିକି ଭଳି ତରକାରୀ ଫଳୁଛି କେଉଁଠି? ସେସବୁ କାହିଁକି ବୁଝିବାକୁ ଚେଷ୍ଟା କରିବେ ଆଜ୍ଞା, ବରଂ ଏମିତି ନିରୀହ ଚାଷୀମାନଙ୍କ ଉପରେ ନିଜର ହୁକୁମ ଜାହିର କରିବେ। ଥରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏ ମଳିମୁଣ୍ଡିଆ ମଣିଷକୁ, ପଢ଼ିବାକୁ ଚେଷ୍ଟା କରନ୍ତୁ ତାର ନିରୀହ ଆଖି ଦୁଇଟାକୁ, ବୁଝିବାକୁ ଚେଷ୍ଟା କରନ୍ତୁ ଏମାନଙ୍କର ସ୍ୱରହୀନ ହୃଦୟକୁ। ପାରୁଛ ତ ଆଦରରେ ଆଲିଙ୍ଗନ କରେ ମଣିଷର ପୁରା ଦେହଟାକୁ, କାହିଁକି ନା ଏ ମଣିଷ ଜଣେ ସାଧାରଣ ମଣିଷ ନୁହେଁ। ପାଣି କାଦୁଅରେ ସରସର ହେଇ ମାଟିରେ ଦେହକୁ ମାଟି କରି ଏ ମଣିଷ ନିହାତି ଆମ ପେଟକୁ ଦାନା ଯୋଗାଉଛି। ଏଇ ମଇଳା ପତ୍ରା ମଣିଷଟା ଆମ ଅନ୍ନଦାତା। ମଣିଷ ରୂପରେ ଧରାପୃଷ୍ଠକୁ ଓହ୍ଲାଇ ଆସିଥିବା ଆମ ଭଗବାନ। 5 ମାଇଲ ବାଟ ଖରାରେ ଚାଲି ଚାଲି ସ୍ୱୟଂ ଭଗବାନ ଆପଣଙ୍କ ଦ୍ୱାରକୁ ଆସୁଛନ୍ତି, ଆଉ ଆପଣ ତାକୁ ଇତର ଲୋକ ପରି ବ୍ୟବହାର କରି ଏଠୁ ବିଦା କରିଦେଉଛନ୍ତି। ଆରେ ବାଃ, ଆପଣ ମଲେ ଯେମିତି ଏକା ସ୍ୱର୍ଗକୁ ଯିବେ ଆଉ ଏମାନେ ସମସ୍ତେ ଯିବେ ନରକକୁ। ଭୁଲି ଯାଆନ୍ତୁନି ଅଫିସର, ଏମାନେ ଆପଣଙ୍କ ପାଖେ ମୁଣ୍ଡ ବିକି ନାହାନ୍ତି କି ଏମାନେ ଆପଣଙ୍କର ଦୟାର ପାତ୍ର ବି ନୁହନ୍ତି, ବରଂ ୟାଙ୍କର ଦୟାରେ ଏ ସରକାରୀ କୋଠାଟେ ତିଆରି ହେଇଛି, ଆଉ ଏମାନଙ୍କର ପ୍ରତିଟି ପଇସାରେ ଆପଣ ଦରମା ପାଉଛନ୍ତି। ଏଇମାନଙ୍କ ପାଇଁ ଦେଶରେ ଚଉଡ଼ା ଚଉଡ଼ା ରାସ୍ତା ତିଆରି ହେଉଛି। ଆପଣ ଏ ଚାଷୀ ଭାଇମାନଙ୍କୁ ସମ୍ମାନ କରିବା ଶିଖନ୍ତୁ, ଏମାନଙ୍କର ନିରବତାର ଭାଷାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନହେଲେ ଆମମାନଙ୍କର ବର୍ଷ ବର୍ଷ ଧରି ଅଣଦେଖାରେ ଯେଉଁଦିନ ଚାଷୀର ସ୍ୱରହୀନ ସରଳ ହୃଦୟଟି ଭାଙ୍ଗିଯିବ ଆଉ ସେ ଚାଷ କ୍ଷେତ୍ରରେ ନିଜର ମୁହଁ ଫେରାଇ ନେବ, ସେଦିନ ଆପଣ କିଏ ନା ମୁଁ କିଏ, ଆଉ ସେତେବେଳେ ଖାଦ୍ୟ ଅଭାବରେ ଚାରିଆଡ଼େ ଖାଲି ହାହାକାର ଶୁଭିବ। ଆଜ୍ଞା, ବେଳ ଥାଉ ଥାଉ ସଚେତନ ହୁଅନ୍ତୁ, ଜଣେ ଚାଷୀକୁ ଉଚିତ ସମ୍ମାନ ଦିଅନ୍ତୁ। ଯେଉଁ ଚାଷୀ ଆମ ପେଟର ଭୋକ ମେଣ୍ଟାଉଛି ସେହି ଚାଷୀ ଭୋକିଲା ପେଟର ଗଭୀରତା ମାପିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆମ ସମସ୍ତଙ୍କ ପାଇଁ ଭାବିବାର ବେଳ ଆସିଛି। ସାଧାରଣ ଚାଷୀକୁ ଯଦି ଆମେ ଉଚିତ ସମ୍ମାନ ଦେବା, ତାହେଲେ ହୁଏତ ପାଠ ପଢ଼ୁଆ ଶିକ୍ଷିତ ଯୁବକମାନେ ଚାଷ କ୍ଷେତ୍ରକୁ ଆଗଭର ହେଇ ଓହ୍ଲାଇ ଆସିବେ। ବର୍ଷ ବର୍ଷ ଧରି ଚାଷୀକୁ ସାମାଜିକ ପ୍ରତିଷ୍ଠା ପ୍ରଦାନ କରିବାରେ ଆମେ ଯେଉଁ ପାତର ଅନ୍ତର କରିଛେ, ଖାସ୍ ସେଇଥିପାଇଁ ମୋ ଦେଶର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକମାନେ ଚାଷରୁ ମୁହଁ ଫେରାଇ ନେବା ପାଇଁ ବାଧ୍ୟ ହୋଇଛନ୍ତି, ଆଉ ସେଇଥିପାଇଁ ଦାୟୀ ଆମେ ସମସ୍ତେ। একথা ବି ଆପଣ କେବେ ଭୁଲି ଯାଆନ୍ତୁନି ଯେ ଆପଣ ଖାଉଥିବା ଭାତ ଗୁଣ୍ଡାରେ ଗୋଟେ କୃଷକ ଦେହର ଲହୁ ଲୁହ ସାଙ୍ଗକୁ ତାର ଶ୍ରମ ଆଉ ସମୟ ବୋଳି ହେଇ ରହିଛି। ଏଣୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରନ୍ତୁ ଗୋଟେ ଚାଷୀର ଲହୁ ଆଉ ଲୁହକୁ, ମୂଲ୍ୟବାନ ବୋଲି ମନେ କରନ୍ତୁ ତାର ଶ୍ରମ ଆଉ ସମୟକୁ, ତେବେ ଯାଇ ପରିସ୍ଥିତି ବଦଳିବ। ଆଜି କିନ୍ତୁ ଆମେ ସମସ୍ତେ ଠିଆ ହେଇଛେ ସମୟର ଗୋଟେ ଦୋ ଛକିରେ। ଯେଉଁଦିନ ଚାଷୀକୁ ଉଚିତ ସମ୍ମାନ ଦେଇ ତାକୁ ଅଗ୍ରାଧିକାର ଦେବା, ଯେଉଁଦିନ ଚାଷୀର ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟ ପ୍ରଦାନ କରିବା, ଲେଖି ରଖନ୍ତୁ ସାର୍, ସେଇଦିନ ମୋ ଦେଶର ଚାଷୀ ଗର୍ବରେ ଫାଟି ପଡ଼ିବ, ଛାତି ବାଡ଼େଇ କହିବ ମୁଁ ଗୋଟେ ଚାଷୀ। ତଥାପି ସମାଜ ତିଷ୍ଠିଛି ସାର୍, ଏବେ ବି ସମାଜରେ ବହୁତ ଭଲ ଲୋକ ଅଛନ୍ତି। ଏବେ ବି ଅନେକ ସରକାରୀ ବାବୁ ମୋ ଦେଶକୁ ଆଉ ମୋ ଦେଶର ସାଧାରଣ ଜନତାଙ୍କୁ ନିଃସ୍ୱାର୍ଥପର ଭାବରେ ସେବା ଯୋଗାଇ ଚାଲିଛନ୍ତି। ଏବେ ବି ଅନେକ ରାଜନେତା ଲୋକହିତ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ଆଉ ଯେଉଁମାନଙ୍କୁ ଏ ଦେଶର ସାଧାରଣ ଜନତା ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ କ'ଣ କରିବେ।
एमानक मुंडर बसी बुलिबे ना एमानकर अभिशाप रे नरक को जिबे विचार आपण आसु आज्ञा नमस्कार। एबे आपण चिंता करो कौन करी एमानक मुंडर बसी बुलिबे ना एमानकर अभिशाप रे नरक को जिबे विचार आपण विचार आपण विचार आपण कौन मिस्टर रामहरि महापात्र कौन तू करू कौन तोर विचार लोक मान मुंड उपर बसी बुलबू ना नरक को जीवु कह कह कौन तोर विचार कह रामहरि महापात्र कौन तोर विचार कह लोक मान मुंड उपर बसी बुलबू ना नरक को जीवु कह कह मधुपुर जीवी यही सांगे सांगे मधुपुर जाई बलभद्र बाबू को मो गाड़ी में बसी आनी ऑफिस को नहीं आसबी ताको समस्या समाधान करी आग तांको उचित सम्मान प्रदान करी तापर जाई जो काम यस तापर जो काम